ମା ନିଜେ ଆସିକି ଜଣକୁ ବ୍ୟାଗ୍ରେ ଏମିତି ଦେଇ ଦେଇଥିଲେ, ସେ ପାଇକି ବହୁତ କୋଟିପତି ଯାଇଥିଲା ଏପଟରେ। କ'ଣ ତାଙ୍କ ନାଁ, ଆମର କାନ୍ଦୁରା ଜେନା ବୋଲି ଜାଣିଥିବେ, ଶୁଣିଥିବେ। ହଁ, ଜାଣିଛି ଜାଣିଛି। ହଁ, ଆଉ ସେ ମନ୍ଦିର ମଣ୍ଡପଟା ଫାଷ୍ଟ ସିଏ କରିଥିଲା। ନମସ୍କାର, ଦାଦିପୁତ୍ର ଆଦି ଜଣ ବୁଲିବାକୁ ଆସିଛୁ ଆମ ବାଲୁକୁଦା ବ୍ଲକର ବର୍ଦିଆ ଗ୍ରାମର ମା ନଳକଣୀ ମଠ। ମା ନଳକଣୀ ଯେଉଁଠି ବିରାଜମାନ କରିଛନ୍ତି, ଆପଣମାନେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ଇଏ ହେଉଛି ମା ନଳକଣୀ ଠାକୁରାଣୀ। ଇଏ ବର୍ତ୍ତମାନ ଏଇଠି ଆମର ବର୍ଦିଆ ଗ୍ରାମରେ ବିରାଜମାନ କରୁଛନ୍ତି। ଆଉ ଇଏ ବିରାଟ ମଠ ହେଇଛି ଆଜ୍ଞା। ମଠ ଚାରିପାଖ ଟିକେ କେତେ ସୁନ୍ଦର ପରିବେଶ ମନୋଲୋଭା। ଫୁଲ ଗଛ, ନଡ଼ିଆ ଗଛ, ସବୁ ବିଭିନ୍ନ ପ୍ରକାର ଗଛ ଅଛି। ଏଠି ବି ବହୁ ପ୍ରକାର ଲୋକ, ବହୁତ ଲୋକ ବି ସମାଗମ ହୋଇ ଆସି ବୁଲିବାକୁ ଆସୁଛନ୍ତି। ଏଠି ବି ଭୋଗ ହେଉଛି। ଆଉ ଗୋଟେ ବରଗଛ ତଳେ ମା ନଳକଣୀ ବର୍ତ୍ତମାନ ବିରାଜମାନ କରିଛନ୍ତି। ଆପଣମାନଙ୍କୁ ଦେଖୁଛି, ଆପଣମାନେ ଆସନ୍ତୁ। ବର୍ତ୍ତମାନ ଯିବା ନଳକଣୀ ମଠ ପାଖରେ ଥିବା ଫୁଲ ଗଛ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ। ଆଜ୍ଞା, ଏଇଠି ଦେଖନ୍ତୁ, ହଜାର ହଜାର ଫୁଲ ଗଛ ଲାଗିଛି। କେତେ ସୁନ୍ଦର ମନୋଲୋଭାକାରୀ ହେଇଛି। ଆଉ ଦେଖନ୍ତୁ, ଫୁଲ ଗଛ, ବଗିଚା ଆଉ ନଡ଼ିଆ ଗଛ, ବିଭିନ୍ନ ପ୍ରକାର ମାନେ ଫୁଲ ଗଛର ଆସର ଏଠି। ଏଠି ବି ନଳକଣୀ ମଠ ଆପଣମାନେ ଥରେ ବୁଲିବାକୁ ଆସନ୍ତି। ଏତେ ସୁନ୍ଦର ହେଇଛି ଏ ମଠଟା। ଆପଣମାନଙ୍କର ଯେଉଁ ମାନସିକ ଦୁଶ୍ଚିନ୍ତା ଥିବ, ଏଠି ଆପଣ ଯଦି ଘଣ୍ଟାଏ ଅଧଘଣ୍ଟା ବସିବେ, ଆପଣମାନଙ୍କ ନିଶ୍ଚୟ ମାନସିକ ଦୁଶ୍ଚିନ୍ତା ଦୂର ହେଇଯିବ। ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ ପୋଖରୀ ପାଖକୁ ଟିକେ ଯିବା। ନଳକଣୀ ମଠରେ ଯେଉଁ ପୋଖରୀ, ପୋଖରୀ ଆଗରେ ଅଛି ବିଭିନ୍ନ ପ୍ରକାର, ଦୁଇ ସାଇଡ଼ରେ ଗଛ ଲାଗିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଇଏ ଯେଉଁ ନନା ଅଛନ୍ତି, ସେ ନନାଙ୍କର ପରିଶ୍ରମରେ ଏସବୁ ଗଛ ଲାଗିଛି। ବିରାଟ ମଠ ହେଇଛି ଆଜ୍ଞା। ଏମିତି ମଠ ବି ଆମ ଏରିଆରେ ସେ ଗୋଟେ ଲୁକାୟିତ ଅବସ୍ଥାରେ ଥିଲା, ଆମେ ଦେଖିନଥିଲୁ। ଆମେ ଫାର୍ଷ୍ଟ ଟାଇମ୍ ଏଠି ଆସିଛୁ ମଠ ବୁଲିବାକୁ। ଆଉ ପୋଖରୀ ଦେଖନ୍ତୁ, ନଡ଼ିଆ ଗଛ, ଗୁଆ ଗଛ, କେତେ ସୁନ୍ଦର ଜାଗା ହେଇଛି। ତା ଚାରିପାଖ ଧାନ, ଧାନ ତ ଲାଗି ଚାଷ ହେଇଛି। ସୁନ୍ଦର ଫୁଲ, ନଡ଼ିଆ ଗଛ ଆଉ ମନୋଲୋଭା କରି ଫୁଲ ଆଉ ବିଭିନ୍ନ ପ୍ରକାର ଔଷଧୀୟ ଗଛ ବି ଲାଗିଛି। ଏସବୁ ଔଷଧୀୟ ଗଛ ନା? ଆଜ୍ଞା। ଔଷଧୀୟ ଗଛ ଲାଗିଛି। ଏମିତି ସବୁ ନଳକଣୀ ମଠର ଆପଣମାନେ ଦେଖିବାକୁ ପାଇବେ। ସେଠି ବି ଗୁଆ ଗଛ ଲାଗିଛି। ବିରାଟ ମଠ ହେଇଛି। ହାରାହାରି 2 ଏକର ଜାଗାକୁ ନେଇକି ନଳକଣୀ ମଠ ବର୍ତ୍ତମାନ ପ୍ରସ୍ତୁତ ହେଇଛି। ଆପଣମାନେ ଯେଉଁମାନେ ଆସିବେ ଭିଡ଼ିଓ ଫିଡ଼ିଓ କରିବାକୁ, ଫଟୋ ଫଟୋ ଉଠାଇବାକୁ, ବୁଲିବାକୁ ଆସିବେ, ନିଶ୍ଚୟ ଏ ମଠକୁ ଆସନ୍ତୁ। ବହୁତ ସୁନ୍ଦର ପରିବେଶ ହେଇଛି। ବହୁତ ସୁନ୍ଦର ଶାନ୍ତ ପରିବେଶ ଜାଗା ହେଇଛି। ଆପଣମାନେ ଏଥରେ ଆସନ୍ତୁ ନଳକଣୀ ମଠ ବୁଲିବାକୁ। ଫୁଲର ଫୁଲର ଆସର ଆଜ୍ଞା ଏଇଠି। ଆଉ ଏପଟେ ନଡ଼ିଆ ଗଛ, ଏପଟେ ଫୁଲ ଆଉ ବିଭିନ୍ନ ପ୍ରକାର ଗଛ ବି ଅଛି। ଆଉ ବହୁତ ଲୋକମାନେ ବି ବୁଲିବାକୁ ଏଠି ଆସୁଛନ୍ତି। ଖରାଦିନଟା ଆଜ୍ଞା ଏଠି ଜାଗା ମିଳିନି। ଖରାଦିନେ ବହୁତ ଲୋକ ଏଠି ଆସନ୍ତି ବୁଲିବାକୁ। ଆମେ ଏଠି ବୁଲିକି ଟିକେ ଦେଖୁଛୁ ସବୁ ନଳକଣୀ ମଠର। ଏଠି ଆଜ୍ଞା ଦୋଳି ହେଇଛି, ଯିଏ ଆସିକି ଦୋଳିରେ ବି ମଜା ନେଇପାରିବେ। ଆଉ ଦୋଳି ବି କେତେଟା ଅଛି? ଏକ, ଦୁଇଟା ଦୋଳି ଅଛି। ନାଇଁ, ଦୁଇଟା ଦୋଳି ନାଇଁ, ସେ ତିନିଟା ଦୋଳି। ଏ ବହୁତ ଦୋଳି ବି ଅଛି। ପିଲାମାନେ ଆସି ଆସିବେ, ଦୋଳିରେ ବୁଲି ପାରିବେ। ନାଇଁ, ଏ ମଠରେ ଖାଲି ଫୁଲ ଗଛ ଆଉ ଔଷଧୀୟ ଗଛ ପରିପୂର୍ଣ୍ଣ, ଆଉ ଆଉ ନଡ଼ିଆ ଗଛ, ଏସବୁ ଗଛମୟ ହେଇଛି। ଭଲ ସୁନ୍ଦର ପରିବେଶରେ ମୋ ମଠଟା ବର୍ତ୍ତମାନ ଅଛି। ବହୁତ ଲୋକ ବି ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ବୁଲିବାକୁ। କୁଆଡ଼େ ଆସିଥିଲେ? ଏଇ ଠାକୁର ଦେଖି। ଦେଖିବାକୁ କେଉଁ ଗାଁରୁ ଆସିଥିଲେ? ଆଇଥିଲୁ ଆମ ଘର ସାଡ଼େ ବେଲପୁର। ବେଲପୁରଟି? ହଁ, ବେଲପୁର। ଏ ମୋ ଜ୍ୱାଇଁ। ହଁ, କେବଳ ଠାକୁର ଠାକୁର ମା ନଳକଣୀକି ଦେଖିବାକୁ ଆସିଥିଲେ ନା? ଘରକୁ ଆଇଥିଲେ। କହିଲେ, ବୋଉ, ଚାଲ ଟିକେ ଦେଖି। ବୁଲି ଆସିବା। ମୁଁ ବି ପ୍ରଥମ ଥର ବୁଲିବାକୁ ଆସିଛି। ଏମିତି ସବୁ ବହୁ ଲୋକ ବି ଖରାଦିନ ଆସୁଛନ୍ତି। ବର୍ତ୍ତମାନ ତ ଚାଷବାସ ଟାଇମ୍, ଲୋକମାନଙ୍କର ବର୍ତ୍ତମାନ ସମୟ ଅଭାବ, ଧାନ କାଟିବାରେ ବ୍ୟସ୍ତ ସମସ୍ତେ। ଲୋକ ଆସିବେ, ଗହଳି ହବ। ହଁ, କହିଲି। ଖରାଦିନ ହେଲେ। ହଁ, ଖରାଦିନ ହେଲେ ଏଠି ଲୋକ ବହୁତ ଗହଳି ହୁଏ। ଆଉ ନନା ପାଖକୁ ଟିକେ ଯିବା, ନନାକୁ ପଚାରିବା କେମିତି କ'ଣ ନନା ବିଷୟରେ। ଆମେ ଶେଷରେ ଆସି ପହଞ୍ଚିଲି ନଳକଣୀ ମଠରେ ଥିବା ନନା ବା ବାବା ଯିଏ। ଆଉ ନମସ୍କାର ଆଜ୍ଞା। ମହାପ୍ରଭୁ, ନମସ୍କାର। ଏଠି କ'ଣ ରୋଷେଇ ଚାଲିଛି ଆଜ୍ଞା? ତ ମାଆଙ୍କ ପାଇଁ ଅନ୍ନ ଭୋଗ ଚାଲିଛି। ମାନେ ଅନ୍ନ ଭୋଗ କ'ଣ ଆଇଁଷ ହୁଏ ନା ସାଧା ହୁଏ? ଆମିଷ ହୁଏ। ଆମିଷ ହୁଏ। ଆମିଷ ହେବାଟା ବାଉଣ୍ଡ ନାଇଁ? ଆମିଷ ହୁଏ, ମାଆଙ୍କର ପୋଡ଼ା ବଳି ହୁଏ। ଏଁ? ପୋଡ଼ା ବଳି ହୁଏ। ହଁ। ପୋଡ଼ା ବଳି ଭୋଗ ହୁଏ, ଆମିଷ। ଆଉ ଏଠି ମାନେ ଯୋଉ ପିଲା ଯୋଉ ନଳକଣୀ ମଠକୁ ଯୋଉ ଆସୁଛନ୍ତି, ମାନେ କ'ଣ ସବୁ ଠାକୁରଙ୍କର ପିଲାଙ୍କ ପ୍ରତି ଯୋଉ କେମିତି ଭଲ କ'ଣ ଝଡ଼ା ଫୁଙ୍କା ହୁଏ ନା କ'ଣ ହୁଏ? ନାଇଁ, ପିଲାଙ୍କର ଜର ଫର ହେଲେ ପିଲାଙ୍କୁ ଆଣି ସାତ ଘେରା ବୁଲେଇ ଦିଅନ୍ତି। 2-3 ଦିନ ବୁଲିଲା ପରେ ଜର ଆରୋଗ୍ୟ ହେଇଯାଏ। ଆମେ ବି ଭଲ ହେଇଛୁ, ଆମ ବାପା ମାନେ ବି ଭଲ ହେଇଛନ୍ତି ଏଠି। ଆଉ ମା ଏଠି ସ୍ୱପ୍ନ କରିଥିଲେ ଜଣକୁ, ସେ ମନ୍ଦିର ତିଆରି କରୁଛନ୍ତି। ମାଆଙ୍କର ବହୁତ ମହିମା ଏଠି। ଆପଣ ଆଉ ମାଆଙ୍କର ଏଠି ବହୁତ ମହିମା। ତାପରେ ମା ଏଠି ଜଣକୁ ଦେଇ ଦେଇଥିଲେ, ମା ନିଜେ ଆସିକି ଜଣକୁ ବ୍ୟାଗ୍ରେ ଏମିତି ଦେଇ ଦେଇଥିଲେ, ସେ ପାଇକି ବହୁତ କୋଟିପତି ଯାଇଥିଲା ଏପଟରେ। କ'ଣ ତାଙ୍କ ନାଁ, ଆମର କାନ୍ଦୁରା ଜେନା ବୋଲି ଜାଣିଥିବେ, ହଁ। ଶୁଣିଥିବେ। ଜାଣିଛି, ଜାଣିଛି। ହଁ, ଆଉ ସେ ମନ୍ଦିର ମଣ୍ଡପଟା ଫାଷ୍ଟ ସିଏ କରିଥିଲା। ଆଉ ଏଠି ରାଜେନ୍ଦ୍ର ପ୍ରସାଦ ମିଶ୍ର, ସିଏ ଏଠି ବୁଝାସୁଝା କରୁଛନ୍ତି। 5 ବର୍ଷ ହେଲା, ଆମେ 6 ବର୍ଷ ହେଲା ମୁଁ ବି ଅଛି ଏଠି। ଅଛି। ଆଉ ସିଏ ବୁଝାସୁଝା ଏଠି ବହୁତ କରୁଛନ୍ତି। ଲୋକ ବୁଲାବୁଲି କରିବାକୁ ବହୁତ ଲୋକ, ବହୁତ ଲୋକଙ୍କର ବି ଅନୁଦାନ ଏଠି ଅଛି। ଅଛି। ଗଭର୍ଣ୍ଣମେଣ୍ଟର ବି କିଛି ଆସୁଛି। ଆସୁଛି। ଆଉ ଭାଇନା କିଛି ଆଣିକିରି କରୁଛନ୍ତି। ବହୁତ ଡେଭଲପମେଣ୍ଟ କରିଗଲାଣି। ନହେଲେ ଏଠି ଚାରିପଟ ଯାକ କିଆ ବୁଦା ଖାଲି ଥିଲା। ନା। ଏବେ ସବୁ କିଛି ଡେଭଲପମେଣ୍ଟ କରି ଚାଲିଛି। ସେ ମାଙ୍କ ଦୟା। ମାଙ୍କ ଦୟା। ମାଙ୍କ ଦୟା। ଆଉ ସବୁ ମା ସ୍ୱପ୍ନ ଏମିତି କରିଛନ୍ତି ଚାଲିଛି, ଏମିତି ହିଁ ଚାଲିବ। ନିଶ୍ଚିନ୍ତ। ମାଙ୍କର, ମା ଜଣକୁ ସ୍ୱପ୍ନ କରିଛନ୍ତି, ସେ ତାର ମନ୍ଦିର ତିଆରି କରୁଛି। ମନ୍ଦିର ବର୍ତ୍ତମାନ ତିଆରି ଚାଲିଛି? ହଁ, ତିଆରି ଚାଲିଛି। ମାନେ ସ୍ୱପ୍ନ କରିଛନ୍ତି ସେ ହଁ, ମନ୍ଦିର? ମା ତାକୁ ସ୍ୱପ୍ନ କରିଛନ୍ତି। ଏଠି ଏମିତି କ'ଣ ମାନେ ସବୁଦିନ ରୋଷେଇ ହୁଏ? ନା, ଏଠି ଭକ୍ତ ବହୁତ ଭିଡ଼ ଏବେ ହେବେ। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଯାଇକିନା ଭିଡ଼ ରହିବେ। ଭିଡ଼ ରହିବ। ଏଠି ବହୁତ ଟୁରିଷ୍ଟ ପ୍ଲେସ୍ ଏଇଟା। ବହୁତ ବହୁତ ଲୋକ ଲୋକ ବାହାରୁ ଆସନ୍ତି। ଆସନ୍ତି ନା? ହଁ। ଆମେ ତ ଫାର୍ଷ୍ଟ ଟାଇମ୍ ଆଇଛୁ ବୁଲିବାକୁ। ହଁ, ପରଦିନ ଆମର ଆସିଥିଲେ, ମାଛ ଗାଁ ଲୋକ ଆସିଥିଲେ, ମାଛ ଗାଁ, ସେପଟେ ବାଲିକୁଦା। ବି ବେଲପୁର ବି ଲୋକ ବି ଆସିଛନ୍ତି। ହଁ, ବହୁତ ଲୋକ ଆସୁଛନ୍ତି ବହୁତ ଜାଗାରୁ। ଏଠି ଖାଲି ଭାତ, ଯଦି ଅଲଗା ଦିନ ନା, ମଟନ ହେଇପାରିବ ଆ ଭିତରେ, ଆଉ ସେ ଆଉ କିଛି ହେଇପାରିବନି। ମାଛ। ମାଛ। ମାଛ, ମାଛ। ମଟନ। ହଁ, ମଟନ। ଆମିଷ ହେଇପାରିବ ଆଉ ସାଧା ବି ଯିଏ କରିବ ସାଧା ବି ହଁ, ହେଇପାରିବ। ସାଧା ହେଇପାରିବ, କିନ୍ତୁ ମାଙ୍କର ପୋଡ଼ା ବଳି ହଉଛି ପ୍ରିୟ। ପ୍ରିୟ। ପୋଡ଼ା ବଳି ସବୁ। ଆମିଷ ଭୋଜନ ସୁନିଶ୍ଚିତ ଆଉ। ହଁ, ଆଉ ଏଠି ଆମିଷ। ଆଉ ନନାଙ୍କଠୁ ତ ଆପଣମାନେ ସବୁ ଶୁଣିଲେ ନଳକଣି ମାଙ୍କର ଯୋଉ ମାହାତ୍ମ୍ୟ କି କେମିତି ଜ୍ୱର ରୋଗ ଭଲ ହୁଅନ୍ତି, କେତେ ଲୋକ ବି ବଡ଼ ଲୋକ ହେଇନ୍ତି। ଜାଣିଥିବେ ଆଉ। ଆଉ ଅନୁଦାନ କରିଛନ୍ତି, ବର୍ତ୍ତମାନ ବି କାମ ଚାଲିଛି, ଡେଭଲପ ଚାଲିଛି। ଇଏ ଚାରି ଚାରି ପାଖରେ 5 ବର୍ଷ ଲାଟିନ୍ ହେଇଛି, ଲାଟିନ୍ ଏବେ ଗୋଟେ ପ୍ରୋଜେକ୍ଟ ଆସିଛି। ଲାଟ୍ରିନ୍ ହେଇଛି। ପାଞ୍ଚ, ଛଅ, ସରକାର ସାତ ତରଫରୁ ଲକ୍ଷ। ବହୁତ କାମ ବି ମିଳୁଛି। ଆଉ ଏ ଚାରିପାଖ ଯୋଉ କିଆ ଥିଲା 5 ବର୍ଷ ପୂର୍ବରୁ, ବର୍ତ୍ତମାନ ସବୁ ହେଇଗଲାଣି, ପାଚେରୀ ହେଇଗଲାଣି। ହଜାର ହଜାର ଫୁଲ ଗଛ ଲାଗିଛି, ହଜାର ହଜାର ନଡ଼ିଆ ଗଛ, ଗୁଆ ଗଛ, ପୋଖରୀ, ସବୁ ପ୍ରକାର ଏଠି ଦିନକୁ ଦିନ ଉନ୍ନତି ଘଟିଛି। ତେଣୁ ନଳକଣି ମାଙ୍କର ଏସବୁ ଅପାର କରୁଣାରୁ ଏସବୁ ନିଶ୍ଚିନ୍ତ, ନିଶ୍ଚିନ୍ତ। ନିଶ୍ଚିନ୍ତ ଚାଲିଛି। ଆଉ ଏତିକି କହି ମୁଁ ଏ ଭିଡ଼ିଓଟାକୁ ରଖୁଛି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।